ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର ଏକ, ସେ ବାହାରେ ଟାଣ ଥାଏ, ଭିତରକୁ ଗଲେ ନରମ ହୋଇଯାଏ, କୁହନ୍ତୁ କ'ଣ? ମଜା ପ୍ରଶ୍ନଟିଏ, ଟିକେ ମଜା ଢଙ୍ଗରେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର, ଚୁଇଙ୍ଗମ। ପ୍ରଶ୍ନ ନମ୍ବର ଦୁଇ, ବାହାରେ ବାଳ ଭିତରେ ପାଣି, ମଝିରେ ସୁନ୍ଦର ଠାଣି, ସବୁ ବାଡ଼େଇ ବାଡ଼େଇ ଖାଇଲେ ହାଣି, କୁହନ୍ତୁ କ'ଣ? ଉତ୍ତର, ନଡ଼ିଆ। ପ୍ରଶ୍ନ ନମ୍ବର ତିନି, ମୁଁ ଯେତେ ଲୋକଙ୍କ ସେବା କରିଥାଏ ସେତେ ଛୋଟ ହେଇ ହେଇ ପାଣିରେ ମିଶିଯାଏ, କୁହନ୍ତୁ ମୁଁ କିଏ? ଉତ୍ତର, ସାବୁନ। ପ୍ରଶ୍ନ ନମ୍ବର ଚାରି, କେଉଁ ଫିଲ୍ମରେ 71ଟି ଗୀତ ଅଛି? ଉତ୍ତର, ହିନ୍ଦୀ ଫିଲ୍ମ ଇନ୍ଦ୍ରସଭା। ପ୍ରଶ୍ନ ନମ୍ବର ପାଞ୍ଚ, ଦୁଇ ଅକ୍ଷର ମୋର ନାମ, ସମୁଦ୍ର ତଟରେ ମୋର କାମ, ଖାଇବା ପାଇଁ ମୁଁ ଆସେରେ କାମ, ତାହେଲେ କୁହ ମୋର ନାମ। ଉତ୍ତର, ଲୁଣ। ପ୍ରଶ୍ନ ନମ୍ବର ଛଅ, ମୂଷାର ମନ୍ଦିର କେଉଁ ରାଜ୍ୟରେ ଅଛି? ଉତ୍ତର, ରାଜସ୍ଥାନ। ପ୍ରଶ୍ନ ନମ୍ବର ସାତ, ବର୍ଷ ସାରା ମୋତେ ଦେଖୁଥାଅ, ବର୍ଷ ଶେଷରେ ମୋତେ ଫୋପାଡ଼ିଥାଅ, କୁହନ୍ତୁ ମୁଁ କିଏ? ଉତ୍ତର, କ୍ୟାଲେଣ୍ଡର। ପ୍ରଶ୍ନ ନମ୍ବର ଆଠ, ଏମିତି କେଉଁ ଜୀବ ସେ ନିଜର ସାଥିର ବିୟୋଗରେ ସେ ନିଜେ ପ୍ରାଣତ୍ୟାଗ କରିଥାଏ? ଉତ୍ତର, ସାରସ ପକ୍ଷୀ। ପ୍ରଶ୍ନ ନମ୍ବର ନଅ, କାହାକୁ ସୂର୍ଯ୍ୟ ଅସ୍ତ ହେଲା ପରେ ଆଉ ସୂର୍ଯ୍ୟ ଉଦୟ ହେଲା ପୂର୍ବରୁ ଆରେଷ୍ଟ କରାଯାଇ ପାରିବ ନାହିଁ? ଉତ୍ତର, ମହିଳାମାନଙ୍କୁ। ସମ୍ବିଧାନରେ ଏଥିପାଇଁ ମହିଳାମାନଙ୍କୁ ବିଶେଷ ଅଧିକାର ଦିଆଯାଇଛି। ପ୍ରଶ୍ନ ନମ୍ବର ଦଶ, ଗୋଟିଏ ନାରୀକୁ ମା ବନିବାର ସୁଖ କିଏ ଦେଇଥାଏ? ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ ପାଞ୍ଚ ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେବ ସନ୍ତାନ। ଆପଣମାନଙ୍କ ପାଇଁ ସୁନ୍ଦର ପ୍ରଶ୍ନଟିଏ, ମୋ ସାମ୍ନାକୁ ଯିଏ ଆସେ ସେ ମୁରୁକି ମୁରୁକି ହସେ, କୁହନ୍ତୁ ମୁଁ କିଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।